ପାଳିଆ ଗ୍ରାମର ଐତିହାସିକ ବିରଞ୍ଚି ନାରାୟଣ ପୀଠ, ଯେଉଁଠି ସୂର୍ଯ୍ୟ ପୂଜା ପାଆନ୍ତି। ଚତୁର୍ମୁଖୀ ବ୍ରହ୍ମା ମନ୍ଦିର ଭାବେ ପରିଚିତ। ପୌରାଣିକ ଓ ଐତିହାସିକ ଭାବେ ବହୁ ଗୁରୁତ୍ୱ ବହନ କରିଛି ଏହି ପୀଠ। ଅଗ୍ନି ଉତ୍ସବ ପରଦିନ ଏଠାରେ ଏହି ପର୍ବ ପାଳନ କରାଯାଇଥାଏ। କୁହାଯାଏ, ଏହି ସ୍ଥାନରେ ଏକ ପ୍ରାଚୀନ ବନ୍ଦର ଥିଲା, ଯାହାର ନାମ ଗୁଣ୍ଡୁଣୀ ବର୍ଣ୍ଣିତ ରହିଛି, ଯାହା ଗୁଣ୍ଡୁଣୀ ଯାତ୍ରା ଭାବେ ପାଳନ କରାଯାଉଛି। ଅର୍କକ୍ଷେତ୍ର ଭାବେ କୋଣାର୍କକୁ ନିଆଗଲେ ଦେଖାଯାଏ ତାହା 1300 ଶତାବ୍ଦୀରେ, କିନ୍ତୁ ବିରଞ୍ଚି ନାରାୟଣ ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଐତିହାସିକ ତଥ୍ୟ ରହିଛି। ତେଣୁ ଏହି ପୀଠକୁ ସର୍ବପୁରାତନ ଅର୍କକ୍ଷେତ୍ର କହିଲେ ଭୁଲ ହେବ ନାହିଁ। ଐତିହ୍ୟ ଓ ପରମ୍ପରାର ଗାଥା ବହନ କରିଛି ଏହି ବିରଞ୍ଚି ନାରାୟଣ ପୀଠ। ପ୍ରସିଦ୍ଧ ଗୁଣ୍ଡୁଣୀ ଯାତ୍ରାର ବିଶେଷତ୍ୱ ହେଉଛି, ଭକ୍ତମାନେ ଫୁଲଛତା ମାନସିକ କରି କୋଷ୍ଠ ଓ ଛଉ ପରି ରୋଗରୁ ମୁକ୍ତି ପାଇଥାନ୍ତି। ଏହି ଯାତ୍ରାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମାନସିକ ରଖିଥିବା ଫୁଲଛତା ଅର୍ପଣ କରିଥାନ୍ତି। ପୁରାଣ କାହାଣୀ ଅନୁସାରେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବାକୁ ଆସି ପୂର୍ବରୁ ରହିଥିବା ଏଠାରେ ସମୁଦ୍ର କୂଳରେ ସୂର୍ଯ୍ୟ ଉପାସନା କରି ଆରୋଗ୍ୟ ହୋଇଥିଲେ। ଚୂଳଚଢ଼ା ପର୍ବରେ ଉପାସନା କରି ଗୁଣ୍ଡୁଣୀ ମେଳା ଦିନ ଫେରିଥିଲେ। ଏଣୁ କୌଣସି ଲୋକର ଚର୍ମ ରୋଗ ହେଲେ ଲୋକେ ବିରଞ୍ଚି ନାରାୟଣଙ୍କ ଉଦ୍ଦେଶ୍ୟରେ ଫୁଲଛତା ମାନସିକ କରିଥାନ୍ତି ବୋଲି ଏଠାକାର ଏକ ବିଶ୍ୱାସ ଆଜି ସୁଦ୍ଧା ରହିଆସିଛି। ପ୍ରଭୁ ବିରଞ୍ଚି ନାରାୟଣଙ୍କ ପୀଠକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କ ଭାବେ ବିବେଚନା କରାଯାଏ। ଯଦିଓ କେତେକ ଗବେଷକ ଏହାକୁ ବ୍ରହ୍ମା ମନ୍ଦିର ବୋଲି ଅଭିହିତ କରିଥାନ୍ତି, ମାତ୍ର ବିରଞ୍ଚି ନାରାୟଣ କହିଲେ ସୂର୍ଯ୍ୟ ଦେବତାଙ୍କୁ ହିଁ ବୁଝାଏ। ଐତିହାସିକମାନେ ଏହାକୁ ସୂର୍ଯ୍ୟ ଉପାସନା କ୍ଷେତ୍ର ବୋଲି ଚିହ୍ନିତ କରିଥାନ୍ତି। ବେଢ଼ାର ଲମ୍ବ 240 ଫୁଟ ହୋଇଥିବା ବେଳେ ପାଚେରୀର ଉଚ୍ଚତା 8 ଫୁଟ ଥିବା ସହ ଓସାର ପ୍ରାୟ 5 ଫୁଟ। ଚାରିପାଖରେ 16ଟି ଚକ ଲାଗିଛି। ପାଳିଆ ଗ୍ରାମରେ ଦୁଇଟି ବାମ୍ଫି ରହିଛି। ଗୋଟିଏ ମନ୍ଦିର ପରିସର ମଧ୍ୟରେ ଥିବାବେଳେ ଅନ୍ୟଟି ଗୁଣ୍ଡିଚା ମଣ୍ଡପ ପାର୍ଶ୍ୱରେ ରହିଛି, ଯାହାର ଦୈର୍ଘ୍ୟ ପ୍ରସ୍ଥ୍ୟ 8 ମିଟର ଲେଖାଏଁ ଥିବାବେଳେ ଗଭୀର 30 ଫୁଟ। ଏଠାରେ ଚତୁର୍ମୁଖୀ ବ୍ରହ୍ମାଙ୍କ ଭଗ୍ନ ବିଗ୍ରହ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ଚାରୋଟି ଦ୍ୱାର ଦେଶ ରହିଛି। ଏକଦା କଳା ପାହାଡ଼ ଆକ୍ରମଣରେ ଏହି ମନ୍ଦିର ଶିକାର ହୋଇଥିଲା। ମନ୍ଦିରଟି ସମ୍ପ୍ରତି ବିପଦ ସଂକୁଳ ହୋଇଥିବା ବେଳେ ବକ୍ଷରେ ବୃକ୍ଷମାନ ଦଣ୍ଡାୟମାନ। ମନ୍ଦିର ପ୍ରସ୍ତରରେ ପ୍ରାଚୀନ କାରୁକାର୍ଯ୍ୟ ଓ ବିଭିନ୍ନ ବିଗ୍ରହଙ୍କ ଭଙ୍ଗିମାରୁ କୋଣାର୍କ ଶିଳ୍ପର କାରୁକାର୍ଯ୍ୟ ଲକ୍ଷ୍ୟ କରିହୁଏ। ଏବେ ଏହି ମନ୍ଦିରର ପୁନର୍ବିନାଶ ତଥା ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଅତିଥି ଭବନ, ପାର୍କିଂ ସ୍ଥଳ ନିର୍ମାଣ ଓ ପାଚେରୀ ମରାମତି କେତେକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣାଯାଇଛି। ଏହି ସର୍ବପ୍ରାଚୀନ ମନ୍ଦିରର ଭୌଗୋଳିକ ଓ ପ୍ରାଚୀନତା ଉପରେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଗବେଷଣା କରନ୍ତି, ତେବେ ଇତିହାସରୁ ବାଦ୍ ପଡୁଥିବା ବହୁ ପୃଷ୍ଠା ଏବେ ଉନ୍ମୋଚିତ ହୋଇପାରନ୍ତା। ପ୍ରାଚୀନ ଅର୍କକ୍ଷେତ୍ର ବିରଞ୍ଚି ନାରାୟଣ ପୀଠ, ଏଠି ଚତୁର୍ମୁଖୀ ବ୍ରହ୍ମା ପୂଜା ପାଆନ୍ତି। ଏହି ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ ହୋଇଥିବା ଐତିହାସିକ ମାନେ ମତ ପୋଷଣ କରିଛନ୍ତି। ପୁରାଣ ମତେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଏଠି ସାପଦଶାର ମୁକ୍ତି ପାଇଁ ଅଧିଆ ପଡ଼ିଥିଲେ। ଏହି ଚତୁର୍ମୁଖୀ ବ୍ରହ୍ମାଙ୍କ ମନ୍ଦିର ନିର୍ମାଣ କରିବା ପରେ ସମୁଦ୍ର କୂଳରେ ଅଧିଆ ପଡ଼ି ଏଠୁ ବିଦାୟ ନେଇଥିଲେ। ସେବେଠାରୁ ଏହି ପରମ୍ପରା ରହିଛି, କୁଷ୍ଠରୋଗ ଏବଂ ଚର୍ମ ରୋଗର ମୁକ୍ତି ପାଇଁ ଏହି ବ୍ରହ୍ମା ମନ୍ଦିର ପାଖରେ ଭକ୍ତମାନେ ଅଧିଆ ପଡ଼ନ୍ତି ଏବଂ ଫୁଲଛତା ମାନସିକ ରଖିଥାନ୍ତି। ଆଜି ହେଉଛି ବାର୍ଷିକ ଉତ୍ସବ ଗୁଣ୍ଡୁଣୀ ମେଳା। ହଜାର ହଜାର ଭକ୍ତଙ୍କ ସୁଅରେ ଏହି ପୀଠ ଆଜି ଉତ୍ସବ ସାଜିଛି। ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ଆଉ ତାପରେ କୁହନ୍ତି ସମସ୍ତେ ଯେ ପୁଅ ଭଲ ହେଇଯାଏ, ବିଭିନ୍ନ ପ୍ରକାର ରୋଗ ଭଲ ହୁଏ ବୋଲି। ମୁଁ ସେଇ ବିଶ୍ୱାସ ନେଇ ଠାକୁରଙ୍କ ପାଖକୁ ଆସିଛି। ଏଠି କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିଲେ, ସେଥିପାଇଁ ଇଏ ପର୍ବଟି ଗୁଣ୍ଡୁଣୀ ଭାବରେ ପରିଚାଳିତ ହୋଇଆସୁଛି। ଯେଉଁମାନଙ୍କର କୁଷ୍ଠ ରୋଗ ବା ଫୁଲ ଛଉ ହେଇଛି, ସେମାନେ ଫୁଲ ଛତା ବିଞ୍ଚଣା ମାନସିକ ରଖିକି ଯାଉଛନ୍ତି। କୁଷ୍ଠ ରୋଗରୁ ମୁକ୍ତି ପାଇଲା ପରେ ଆସିକି ଫୁଲ ଛତା ବିଞ୍ଚଣା ଏହି ପର୍ବରେ ହିଁ ଚଢ଼ଉଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।